ହାଏ ଫ୍ରେଣ୍ଡସ୍, ଫେର୍ ଥରେ ସ୍ୱାଗତ ଏସ୍କେ ପତି ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆର୍ ଆଜି ଆମର୍ ପ୍ରୋଗ୍ରାମ୍ ଥିଲା ମଖାପଦର, ଦୁର୍ଭାଗ୍ୟବଶତଃ ଆଜି ତାଙ୍କର କିଏ ଜଣେ ଡେଟ୍ ହେଇଗଲେ, ତ ଆଜି ପ୍ରୋଗ୍ରାମ୍ କ୍ୟାନ୍ସଲ୍ ହେଇଛେ, ଅଲଗା ଡେଟ୍ରେ କର୍ମା। ଆର୍ ଆଜି ଆମେ ସବୁ ଟିକେ ଘର୍କେ ଯିମା, ସେଥିର୍ଲାଗି ବେଶୀ ଶ୍ରଦ୍ଧା ହେଉଛେ ଆମର ନରେନ୍ ମାମା। ନରେନ୍ ମାମା ଘର୍ ଯିବ? କେତେ ଦିନ ପରେ ଏଟା ଘର ଯିବ ଯେ? ଗଣେଶ ପୂଜା ବିଶ୍ୱକର୍ମା 17 ବାହାରିଥିନୁ, ଆଜି କେତେ ଦିନ ହେବା? 17-18 ଫ୍ରେଣ୍ଡସ୍, ଆମେ ମଖାପଦ ଯେବେ ଆମର ଡେଟ୍ଟା ଫିକ୍ସ କର୍ମୁ, ଆପଣଙ୍କେ ସେ ବିଷୟରେ ବି ଜଣାମୁ। ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆମେ ତ ଆକ୍ଚୁଆଲି ଭୁସଲାଡ଼ ଗାଁକେ ନାଟ କରି ଆସିଥିଲୁ, ଆରୁ ନାଟ କେନ୍ତା ହେଲା ସେଟା ଆମେ ଆମର କମିଟି ଆଜ୍ଞାମାନଙ୍କର ପାଖକୁ ଟିକେ ଶୁଣମା। ଆରୁ କମିଟି ଆଜ୍ଞା ମାନେ ନମସ୍କାର। ନମସ୍କାର ଆଜ୍ଞା, ମୋର ଏସ୍କେପତି ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣଙ୍କ ମାନଙ୍କେ ସ୍ୱାଗତ କରୁଛେ। ଆରୁ ଆଜିର ନାଟ କେନ୍ତା ହେଲା ଟିକେ କହନ ଆମର ଦର୍ଶକ ବନ୍ଧୁମାନଙ୍କୁ। ବହୁତ ଭଲ ହେଲା। ଆରୁ କାକାକେ ଆପଣଙ୍କେ ଅତି ବେଲେ ଭଲ ଲାଗିଲା, କିଆର ଅଭିନୟ କେ ଟିକେ କହିଦେନ ଆମର ଦର୍ଶକ ମମତା। ଆରୁ ଆପଣମାନଙ୍କର ଏମିତି ଭଲ ପାଇବା ଦେଇଥନ, ଆରୁ ଆପଣମାନଙ୍କର ଆଶୀର୍ବାଦ ଥୋ ଆମର ନାଟ ପ୍ରତି। ଆରୁ ଆମେ ଆଗ୍କେ କେନ୍ତା କରି ଯିମୁ ଆପଣଙ୍କର ଆଶୀର୍ବାଦ ଥୋ। ଆରୁ ଠିକ୍ ଅଛି ଆଜ୍ଞା।